ଫ୍ରେଣ୍ଡସ୍, ଇଏ ହେଉଛି ରାଜାଘାଟ। ଏହା ରାଜାଜୀ ରାଓ ବାଲାଜୀ ଦ୍ୱାରା 1720ରେ ତିଆରି ହୋଇଥିଲା। ଏହା ଏକ ପଥରର କାରୁକାର୍ଯ୍ୟ। ପଥରର କାରୁକାର୍ଯ୍ୟ ଅମୃତ ରାଓ ପେଶୱା ଦ୍ୱାରା 1780-1807 ମଧ୍ୟରେ ତିଆରି ହୋଇଥିଲା, ଯିଏ ନିଜ ରାଜ୍ୟରୁ ବହିଷ୍କୃତ ହୋଇ ବନାରସରେ ରହୁଥିଲେ। ପ୍ରଥମେ ଏହାକୁ ଅମୃତ ରାଓ ଘାଟ ବି କୁହାଯାଉଥିଲା, ଅମୃତ ରାଓ ଘାଟ ବୋଲି କୁହାଯାଉଥିଲା, କିନ୍ତୁ ପରେ ଏହାକୁ ବଦଳାଇ ରାଜା ଘାଟ ଭାବେ ପ୍ରସିଦ୍ଧ କରାଯାଇଥିଲା। ତେବେ ଏହାକୁ ପୁଣି ଥରେ ରିନୋଭେସନ୍ କରାଯାଇଥିଲା। ଏହାକୁ ବାଇଗଣୀ 1965ରେ UP ଗଭର୍ଣ୍ଣମେଣ୍ଟ ଏହାକୁ ରିନୋଭେସନ୍ କରିଥିଲା। ଏହାକୁ ବାଇଗଣୀ କଲର୍ର ପଥରରେ ଏହାର ପାହାଚ ତିଆରି କରିଥିଲା। ଫ୍ରେଣ୍ଡସ୍, ଇଏ ହେଉଛି ଦରଭଙ୍ଗା ଘାଟ। ଦରଭଙ୍ଗା ରାଜାଙ୍କ ନାଁରେ ଏହି ଘାଟର ନାଁ ହୋଇଛି। ଦରଭଙ୍ଗା ଘାଟ ଦଶଶ୍ୱମେଧ ଘାଟ ଓ ରାଣା ମହଲ ମଧ୍ୟରେ ଅବସ୍ଥିତ। ଏଠାରେ ମୃତ୍ୟୁ ନିଜର ଆତ୍ମୀୟ ସ୍ୱଜନ ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଥାଏ ସେଇ ଘାଟରେ ଶ୍ରାଦ୍ଧ କର୍ମ ହୁଏ, ତାଙ୍କ କର୍ମ ସବୁ କରାଯାଏ। ଆଉ ଏଥିରେ ଏକ ବିରାଟ ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି ଓ ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ରହିଛି। ତେବେ ଇଏ ହେଉଛି ଦରଭଙ୍ଗା ଘାଟ।